ଆମ୍ବୁଲାନ୍ସ କବ୍ଜାରେ କୋଟିପତି ଡାକ୍ତର ଲକ୍ଷେ କି ଦୁଇ ଲକ୍ଷ ନୁହେଁ ଏକାବେଳକେ ଏକ କୋଟି ବାର ଲକ୍ଷ ଟଙ୍କା ତାଙ୍କ ପାଖରୁ ଜବତ ହେଇଛି ମୁଁ ଦେଖିବା ପାଇଁ ଚାହିଁବି କ୍ୟାମେରାକୁ ଇଏ ହେଉଛି ସେଇ ଏକ କୋଟି ବାର ଲକ୍ଷ ଟଙ୍କା ଯାହାକୁ ଭିଜିଲାନ୍ସର ଷ୍ଟାଫ୍ ନୁହେଁ ଗୋଟେ ମେସିନ୍ ଜରିଆରେ ଗଣା ଯାଉଛି ଆପଣ ଦେଖୁଛନ୍ତି କିଭଳି ଭାବରେ ମେସିନ୍ ଜରିଆରେ ଏସବୁ ଟଙ୍କାକୁ ମାନେ ଲୋକ ଭିଜିଲାନ୍ସର ଷ୍ଟାଫ୍ ଗଣୁଛନ୍ତି ଏବଂ କୁହାଯାଉଛି ଜଣେ ଡାକ୍ତର ଜଣେ ସୁକାନ୍ତ ଜେନା ଯିଏକି 8000 ଟଙ୍କା ଗତକାଲି ଲାଞ୍ଚ ନେଉଥିଲା ବେଳେ ଭିଜିଲାନ୍ସ କବ୍ଜାରେ ସେ ଛନ୍ଦି ହେଇଛନ୍ତି ତାଙ୍କ ଘର ଚଢ଼ଉ ବେଳେ ତାଙ୍କ ଘରୁ ଏସବୁ ଟଙ୍କା ମିଳିଛି ତେବେ କୋଉଠି ରଖିଥିଲେ ଏସବୁ ଟଙ୍କା ଗୋଟେ ଯାହା ସୂଚନା ଅଛି ଗୋଟେ ବ୍ୟାଗ୍ ଭରା ଭିତରେ ବ୍ୟାଗ୍ ଭିତରେ ଏସବୁ ଟଙ୍କାକୁ ସିଏ ଲୁଚେଇକି ରଖିଥିଲେ ପ୍ରଶ୍ନ ଉଠୁଛି ଜଣେ ଗାଇନିକ୍ ଡକ୍ଟର ସୁକାନ୍ତ ଜେନା ଏତେ ଟଙ୍କା ଆଣିଲେ କୋଉଠୁ କୋଉ ସୋର୍ସରୁ ଏସବୁ ଟଙ୍କା ସେ ହାତେଇଥିଲେ କ'ଣ ଜଣେ ଅପରେସନ୍ କରି ଜଣେ ଏତେ ଟଙ୍କା ହାତେଇ ପାରିବ କି ଏଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ତେବେ କଥା ହେଉଛି ଭିଜିଲାନ୍ସର ଏ ପ୍ରଶ୍ନର ଜବାବ କିନ୍ତୁ ସୁକାନ୍ତ ଜେନା ଦେଇଛନ୍ତି ତାଙ୍କର କହିବା କଥା ନର୍ସିଂ ହୋମ୍ ପାଇଁ ସେ ଏସବୁ ଟଙ୍କା ରଖିଛନ୍ତି ତେଣୁ ଏସବୁ ଟଙ୍କା କ'ଣ ଲୋନ୍ ଆକାରରେ ବା କେଉଁ ସାଙ୍ଗସାଥୀଙ୍କ ଠାରୁ ଆଣିଛନ୍ତି ନା କେଉଁଠୁ ଆଣିଛନ୍ତି ଏ ପ୍ରଶ୍ନର ଉତ୍ତର କିନ୍ତୁ ସେ ସଠିକ୍ ଭାବରେ କିଛି କହିନାହାନ୍ତି ତେଣୁ ଦେଖିବାର କଥା ହେଉଛି ଭିଜିଲାନ୍ସ ଜାଲରେ ଏବେ କୋଟିପତି ଡାକ୍ତର ଛନ୍ଦିଗଲା ପରେ କେଉଁଠୁ ଆଣିଲେ ଏତେ ଟଙ୍କା କାରଣ ଭିଜିଲାନ୍ସର କହିବା ମୁତାବକ ଏଇଟା ହେଉଛି ଓଡ଼ିଶା ଭିଜିଲାନ୍ସର ଇତିହାସରେ ହେଉଛି ପ୍ରଥମ ଯେଉଁଠି ଏତେ ଟଙ୍କା ନେଟ୍ ମାନେ ନେଟ୍ ଏତେ ଟଙ୍କା ଜବତ ହେଇଛି ବଡ଼ କଥା ହେଉଛି ଏବେ ଏଡିଏମ୍ଙ୍କ ପରେ ଆପଣ ଦେଖିବେନି ଗୋଟା ଗଲା ଯଦି ଗୋଟେ ପୁରା ଘଟଣାକୁ ଚକ୍ରକୁ ଦେଖିବେ ଏଡିଏମ୍ ଧରା ପଡ଼ିଥିଲେ ଚିଫ୍ ଇଞ୍ଜିନିୟର ଧରା ପଡ଼ିଲେ ଗତକାଲି ଜଣେ ଆଡିସନାଲ ଏସ୍ପି ତ୍ରିନାଥ ମିଶ୍ର ସେ ମଧ୍ୟ ଗିରଫ ହେଇ ଜେଲ୍ ଗଲେ ଆଉ ଏବେ ପୁଣି ଥରେ ଧରା ପଡ଼ିଛି ଜଣେ କୋଟିପତି ଲାଞ୍ଚୁଆ ଡାକ୍ତର ତେବେ କଥା ହେଉଛି କ'ଣ କାହିଁକି ଏତେ ସବୁ ମାନେ ଗୋଟେ ପଟେ କଡ଼ା ମାନେ ଧରା ପଡ଼ିଲେ ଗିରଫର ଭୟ ଧରା ପଡ଼ିଲେ ଚାକିରି ଯିବାର ଭୟ ରହୁଛି ଏବଂ ଗୋଟିଏ ପଟେ ସରକାରଙ୍କର କଡ଼ା ତାଗିଦ ରହୁଛି ତା ସତ୍ତ୍ୱେ ବି କେମିତି ଏତେ ଟଙ୍କା ସେମାନେ ହାତଉଛନ୍ତି ସେଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା କ'ଣ ଅଫିସର ଭୟ କରୁନାହାନ୍ତି କି କ'ଣ ଅଫିସର ମାନେ ଡରୁନାହାନ୍ତି କି ବା କ'ଣ ଅଫିସର ଖାତିର କରୁନାହାନ୍ତି କି ଏସବୁ କଡ଼ା ଆଇନ କାନୁନକୁ ଯେଉଁଥିପାଇଁ ବାରମ୍ବାର ଭିଜିଲାନ୍ସ ହାତରେ ଧରା ପଡ଼ୁଛନ୍ତି ଏତେ ପରିମାଣର ଲାଞ୍ଚୁଆ ଅଫିସର କଥା ହେଉଛି କେଉଁଠି ରହୁଛି ତ୍ରୁଟି ଆମେ କିଛି ଅବସରପ୍ରାପ୍ତ ପୁଲିସ ଅଧିକାରୀଙ୍କ କଥା ପଚାରୁଥିଲୁ ତାଙ୍କର ବି କହିବାର ଥିଲା କି ପ୍ରତିଦିନ ଧରା ପଡ଼ୁଛନ୍ତି ଅଫିସର ତେଣୁ ନିକଟରେ ମଧ୍ୟ କିଛି ଜଣ ଅଫିସରଙ୍କୁ ବାଧ୍ୟତାମୂଳକ ଭାବରେ ଅବସର ଦିଆଯାଇଛି ତଥାପି କିନ୍ତୁ ଅଫିସର ଡରୁନାହାନ୍ତି ତେଣୁ କେଉଁଠି ନା କେଉଁଠି ଏ ଲାଞ୍ଚୁଆ ମନୋବୃତ୍ତି ଅଫିସରଙ୍କ ଭିତରେ ରହୁଛି ଏବଂ ଅସାଧୁ ଉପାୟରେ ଟଙ୍କା ଇନକମ୍ କରିବାର ଗୋଟେ ଜରିଆ ସେମାନେ ପାଇଛନ୍ତି ଯାହାକୁ ସେମାନେ ସରକାରଙ୍କର ଏସବୁ ଅଦବ କାଇଦାକୁ ଡରୁନାହାନ୍ତି ତେଣୁ ଗୋଟେ କଡ଼ା ଆଭିମୁଖ୍ୟ ନିଆଯିବା ଦରକାର ତେଣୁ କ'ଣ କୁହାଯିବା ଦରକାର ଏସବୁ ଟଙ୍କା କେଉଁଠୁ ଆସିଲା ଏବେ ବି ସେ ଗୋଟିଏ ପ୍ରଶ୍ନ କ'ଣ ଟଙ୍କା ଅସାଧୁ ଉପାୟରେ ଆସିନାହିଁ ତ ତେଣୁ ନିହାତି ଭାବରେ ଆମେ ଯିବା ଆଡିସନାଲ ଏସ୍ପି ସାର୍ଙ୍କ ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ଆମେ କରିନୁ କାଲି ରାତି 3 ହେଇଗଲା ତେଣୁ ଜଣା ନର୍ସିଂହୋମ୍ ଆଟେଣ୍ଡ କରୁଥିଲେ ସେ ଆଉ ନର୍ସିଂହୋମ୍ରୁ ବିପୁଳ ପରିମାଣରେ ପଇସା ରୋଜଗାର କରୁଥିଲେ ଆପଣ କ'ଣ ତାଙ୍କୁ କ୍ଲିନ୍ ଚିଟ୍ ଦେଇ ଦେଉଛନ୍ତି ଆପଣ ସିଓର ସେ ନର୍ସିଂହୋମ୍ରେ ଏତେ ସବୁ ଯାହା କହିବା କଥା ବର୍ତ୍ତମାନ ଆମେ କାହାକୁ କ୍ଲିନ୍ ଚିଟ୍ ଦେଇପାରିବୁନୁ ବିଚାରାଳୟ ହିଁ କହିପାରିବ ସେ କୋଉଠୁ ଆଣି ଇଏ କରିଥିଲେ ଆପଣ ସିଏ କହିଲା ପରେ ଆପଣ ତାକୁ ବିଶ୍ୱାସ କରୁଛନ୍ତି ଏଇଟା ନର୍ସିଂହୋମ୍ରୁ ଟଙ୍କା ସେଇଥିଲାଗି ଆମେ ତଦନ୍ତ କରୁଛୁ ପ୍ରକୃତରେ ଯୋଉଟା କହୁଛନ୍ତି କେତେ ଦୂର ସତ ହେଇପାରେ ତେଣୁ ଆମେ ଇନକ୍ୱାରୀ ପରେ ଆମେ ସଠିକ ଟଙ୍କାକୁ ବ୍ୟାକ୍ କେବେଠାରୁ ସେ ଠୁଳ କରିକି ରଖୁଥିଲେ ସେ ଯୋଉ କହୁଛନ୍ତି ନର୍ସିଂହୋମ୍ ବାବଦକୁ ଏସବୁ ଟଙ୍କା ଆଣିଥିଲେ ଏବଂ ନର୍ସିଂହୋମ୍ ଆଟେଣ୍ଡ କରୁଥିଲେ ସରକାରୀ ଜଣେ ସରକାରୀ କର୍ମଚାରୀ ହୋଇଥିଲେ ଏବଂ ନର୍ସିଂହୋମ୍ ଆଟେଣ୍ଡ କରୁଥିଲେ ଅପରେସନ୍ କରୁଥିଲେ ଏବଂ ସେ ବାବଦକୁ ଏ ଟଙ୍କା ଆପଣ ଏଇଟା ବିଶ୍ୱାସ ଆମେ ତ ବିଶ୍ୱାସ କରୁନାହୁଁ ତେଣୁ ଆମେ ତଦନ୍ତ କରୁଛୁ ତଦନ୍ତରେ ଯାହା ବର୍ତ୍ତମାନ ଏତେ ଏର୍ଲି ଷ୍ଟେଜ୍ରେ ଆମେ କହିପାରିବୁ ନାହିଁ ପ୍ରକୃତରେ କୋଉ ସୋର୍ସରୁ ସେ ରୋଜଗାର କରିଥିଲେ ଏବେ କ'ଣ କରିବେ ଆପଣ ତାଙ୍କୁ ଏ ଟଙ୍କାକୁ କ'ଣ କରିବେ ତାଙ୍କୁ କ'ଣ କରିବେ ଟଙ୍କାକୁ ଜପ୍ତି କରାଯିବ ଏବଂ ଆଇନ ଅନୁସାରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସାର୍ କହିପାରିବେ କି ଏ ଟଙ୍କା ସୋର୍ସଟା କ'ଣ
बर्तमान सुधा आम जेहेतु कल रात विलंबित राति तेणु आम तदंत कलापर जा सब कागज भेरिफिकेशन कलापर हिंपर कथा हूँ कि मानते कौन तेल कौन हो पाए सो यो टार इनकम सोर्स टा कौन कौन हो पाए ना आम बर्तमान तदंत करुच जेहेतु तेणु आपण मैंने भी ये करूँ कौन हो पाए आमको सठिक आम ठीक भाव तदंत आम ठीक भाव बैंक न रखी गोटे अलग जगह न रखी निज घर रखी घर तो आम बाहर घर को जब्ति कलु कल बड़ कथा कि एबे रिसेंटली देखुं विजिलेंस सेल हो डिविजन हो गंडा गंडा ऑफिसर धरा पड़ुछंती कौन कह ये गाइड सरकार को गाइडलाइन नियम कानून मानु नहांती ना डरु नहांती कौन बाबद मुझे कही पारि आमर एक केस बाबद मुझे कही पारि से बाबद तो आप हाथ में धरा पड़ा नहीं आम केस रही अन्य केस किसी से बाबद किसी मंतव्य देवा ठीक हम आम तदंत कले ही जना पड़ो चेन किसी चेन आम तदंत करुचु तदंत पर हीपर तो गोटे दिन हो तदंत कला देखुले डक्टर एत परिमाण टाँचा कौटू आसला खोलताड़ हम कौन एटा असाधु आनी कि सरकारी बाबू एत टा रखुं जनक जड़े धरा पड़ुंट तथापि से डरूना यहाँ हूँ सब गुरुत्वपूर्ण प्रसंग गंडा गंडा अफिसर मालामाला अफिसर धरा पड़ुंट तथापि भय करूना लाच नापी हो असाधु जिनसे इनवल्व हाँपी हो जोटा कि सबुठ बड़ प्रश्न सृष्टि करती।